କାଳବୈଶାଖୀ ପ୍ରଭାବରେ ଘର ଜଳିଯାଇଛି, ଗଛପଡ଼ି ରାସ୍ତା ଅବରୋଧ। ଗତ ରାତିରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ମେଘପବନ ଯୋଗୁଁ ବୁଧୁରା ଗ୍ରାମ ପଞ୍ଚାୟତ କିତିଙ୍ଗି ଗ୍ରାମରେ ଦୁଇଟି ଘର ବିଜୁଳିରେ ପୋଡ଼ି ଜଳିଯାଇଛି ଏବଂ କିଛି ବ୍ୟକ୍ତିଙ୍କୁ ଆଘାତ ଲାଗିଛି। ବର୍ଥଭାବନା ଗ୍ରାମରେ ବିଦ୍ୟୁତ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ ସହ ତାର ଛିଡ଼ିଯାଇଛି। କାଳବୈଶାଖୀ ପବନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି, ଏଣୁ ଯାତାୟାତରେ ବାଧା ଉପୁଜୁଛି। ଘଟଣାସ୍ଥଳରେ ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାର ଲରେମନ ଖର୍ସେଲ ଅଗ୍ନିଶମ ବିଭାଗକୁ ନେଇ ରାସ୍ତା ଅବରୋଧ ହୋଇଥିବା ସ୍ଥଳ ସଫା କରିଥିଲେ, କିନ୍ତୁ ବିଦ୍ୟୁତ ସରବରାହ ବ୍ୟାହତ ରହିଛି। କାଳବୈଶାଖୀ ପ୍ରକୋପରେ କିତିଙ୍ଗି ଗ୍ରାମରେ କିଛି ଘରର ଚାଳଛପର ଉଡ଼ିଯାଇଛି ଏବଂ କିଛି ଘରର ଆଜବେଷ୍ଟିଣ ମଧ୍ୟ ଉଡ଼ିଯାଇଥିବା ଦେଖାଯାଇଛି। ଏ ସଂକ୍ରାନ୍ତରେ ଲୋକଙ୍କ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ବୁରୁଦା ଗ୍ରାମ ପଞ୍ଚାୟତ କ୍ଷତିଗ୍ରସ୍ତ ଅଞ୍ଚଳକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ଏବଂ ବ୍ଲକ ଅଧ୍ୟକ୍ଷା ବାଲାସାହେବ, ବିଡିଓ ଲକ୍ଷ୍ମୀ ପ୍ରସାଦ ସାହୁ, କାଶୀନଗର ତହସିଲଦାର, ରାଜସ୍ୱ ନିରୀକ୍ଷକ ଏବଂ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଉକ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ ପ୍ରାୟ 25ରୁ ଅଧିକ ପରିବାର କ୍ଷତି ସହିଛନ୍ତି। ଉକ୍ତ ଗ୍ରାମର ଲୋକଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ତତ୍ପରତା ଦେଖାଦେଇଛି। ହେଲା ସେତେବେଳେ କ'ଣ ହେଲା, ତୁମର ଘର ଏମିତି ପୋଡ଼ି ଯାଇଛି, କ'ଣ ହେଇଥିଲା କାଲି ଘଟଣା, କ'ଣ ହେଇଥିଲା ଯେ ବର୍ଷା ପବନ ଯେଉଁ ହେଲା, କେମିତି କ'ଣ ହେଲା ଯେ ତୁମ ଘର ପୋଡ଼ିଗଲା, କୁହ ତୁମ ନାଁ, କୁହ କ'ଣ, କେମିତି କାଲି ଘର ପୋଡ଼ିଗଲା ତୁମର? ହେଲା 6ଟା ହେଲା, ବର୍ଷା କମିଲା ସେତେବେଳକୁ, ଆଉ ବର୍ଷା କମିଲା ପରେ ଆକା ପଡ଼ିଲା। କାଲି ଚଡ଼କ ବିଜୁଳି ବେଶୀ ମାରିଛି? ହଁ, ବିଜୁଳି ବେଶୀ ଥିଲା ସେତେବେଳେ, ବିଜୁଳି ବର୍ଷା ବେଶୀ ଥିଲା ବାବୁ। କେମିତି ଘର କେମିତି ପୋଡ଼ିଲା, ବିଜୁଳି ମାରି ପୋଡ଼ିଲା ନା ଆଉ ଆଉ କେମିତି ନିଆଁ ଲାଗିଲା, କେମିତି ପୋଡ଼ିଲା କ'ଣ? ସିଏ ଏଇଟା ପିଡ଼ିକୁ ପୋଡ଼ିକି ଆକା ପୋଡ଼ିଲା, ବିଜୁଳିର ପୋଡ଼ିଲି। ଆଉ ଏଠି କିଏ ଆସିଥିଲେ ଦେଖିବା ପାଇଁ? ଆସିଲେ ରାତ୍ର, କିଏ କିଏ ଆସିଲେ? ସମସ୍ତେ ଆସିଲେ ଦେଖି ଗଲେ। କ'ଣ କ'ଣ କହିଲେ? ରାତ୍ରେ କଣ ଦେଲେ କି ତମକୁ ଖାଇବା ପାଇଁ? କିଛି ଦେଲେ? ରାତ୍ରେ କିଛି ଦେଇନ, ଅସୁବିଧା ଏ ରାତ୍ରେ ଆଉ କେସ ବୋଲିକି ସରପଞ୍ଚ ଆସିଲେ, ଆଉ ରନ୍ଧା ଇଏ ଯାହା କରିବ ବୋଇଲେ ସିନା, ଏ ରାତ୍ର ଆଉ କଣ କରିବ ବାବୁ, ଆଉ କରୁନ। ହେଲେ ସରକାରଙ୍କ ତମେ କ'ଣ ବୋଲି କହୁଛ? ଏବେ ତମର ଘର ପୋଡ଼ିଗଲା, ଏମିତି ଅସୁବିଧା ହେଲା, ତମେ କ'ଣ ବୋଲି ଜଣାଉଛ ପ୍ରଶାସନକୁ, ସରକାରକୁ କ'ଣ କହିବ? ଆଉ ଦେବାସି ବାବୁ, ଆଉ ବାଦା କାନା ଘରେ ଦେବାଛି ଆଉ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।